କିଛି ପ୍ଲାନିଂ କରିଛନ୍ତି କ'ଣ କେଇଠିକି ଯିବା ପାଇଁ, ତ ଚାଲନ୍ତୁ ମୁଁ ଆଜି ଚାରୋଟି ପ୍ଲାନିଂ ବିଷୟରେ ଆପଣଙ୍କୁ ଜଣେଇବି। ଆପଣ ସେଇଠିକି ଗଲେ ଆପଣଙ୍କୁ କେଭଳିଆ ଅନୁଭୂତି ମିଳିବ। ଏକରେ ହାଣ୍ଡିଆ ଭାଟି, ଦୁଇରେ ମଦ ଦୋକାନ, ତିନିରେ ଗଞ୍ଜେଇ ଭାଟି, ଆଉ ଚାରିରେ ବମ୍ପର ଅଫର ବାଙ୍ଗିରେ ହାଣ୍ଡିଆ ଭାଟି। ତ ଆପଣମାନେ କେଉଁଠିକି ଯିବା ପାଇଁ ଚାହିଁବେ ନିଶ୍ଚିତ ମୋତେ କୁହନ୍ତୁ। ଆଜ୍ଞା, କିଛି ମାଇଣ୍ଡ କଲେ କି? ନିଶ୍ଚିତ ଭାବେ ଯଦି ମାଇଣ୍ଡ କରିଛନ୍ତି, ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରି ଆପଣଙ୍କ ରାଗକୁ ଥଣ୍ଡା କରନ୍ତୁ। ହାପି ନ୍ୟୁ ଇୟର। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ଆଇ ହୋପ୍ କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଟ୍ରାଏ କରିବି ଯେମିତି ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।